ସଂସ୍କୃତି ସମ୍ପନ୍ନ ଐତିହ୍ୟର ମାଟି ଭଦ୍ରକ, ଯାହାର କଳା, ସାହିତ୍ୟ, ସଂସ୍କୃତି ନିଆରା ଢଙ୍ଗରେ ପରିଚୟ ସୃଷ୍ଟି କରିପାରିଛି ଓଡ଼ିଶା ମାନଚିତ୍ରରେ। କେଉଁଠି କଳାର ପ୍ରାଚୁର୍ଯ୍ୟ ତ କେଉଁଠି ସାହିତ୍ୟର ଗନ୍ତାଘର, କେଉଁଠି ଐତିହାସିକର ସ୍ତୂପ ଝଲସି ଉଠୁଛି ତ କେଉଁଠି ପ୍ରାଚୀନ ସଭ୍ୟତାର ଦୈବପୀଠ ବିରାଜମାନ କରି ଉର୍ଦ୍ଧ୍ୱଗାମୀ କରିଦେଇଛି ଏହି ଭଦ୍ରକ ମାଟିକୁ, ଯାହାର ଜ୍ୱଳନ୍ତ ପ୍ରମାଣ ଓଡ଼ିଶାର ଆଉ ଏକ ସୂର୍ଯ୍ୟ ଉପାସନା କ୍ଷେତ୍ର ଦ୍ୱିତୀୟ କୋଣାର୍କ ବିରଞ୍ଚି ନାରାୟଣ ମନ୍ଦିର। ଭଦ୍ରକ ଜିଲ୍ଲା ସଦର ମହକୁମାରୁ ପୂର୍ବ ଦିଗକୁ ପ୍ରାୟ 15 କିଲୋମିଟର ଦୂର ତିହିଡ଼ି ବ୍ଲକ ପାଳିଆ ଗ୍ରାମରେ ଅବସ୍ଥିତ ଏହି ପ୍ରାଚୀନ ଦୈବପୀଠ ବିରଞ୍ଚି ନାରାୟଣ ମନ୍ଦିର। ଐତିହାସିକମାନଙ୍କ ମତରେ ଏହି ମନ୍ଦିର 1300 ଶତାବ୍ଦୀରେ ନିର୍ମିତ ହୋଇଥିଲା ବେଳେ ଆଉ କେହି ନବମ ଶତାବ୍ଦୀରେ ନିର୍ମିତ ହୋଇଥିବାର ମତ ପୋଷଣ କରିଥାନ୍ତି। ଇଏ ମନ୍ଦିର ବିରଞ୍ଚି ନାରାୟଣ ମନ୍ଦିର ନବମ ଶତାବ୍ଦୀର ମନ୍ଦିର। ଇଏ ମନ୍ଦିରର ଇତିହାସ ତ କହିହେବ ନାହିଁ, ଯାହାକି କହି ହେଇଥାନ୍ତା ବହୁତ ଦିନ ତଳେ ମନ୍ଦିରର ପୂର୍ବପଟ ଦ୍ୱାରରେ ଗୋଟେ କଳା ମୁଗୁନି ପଥରରେ କିଛି ଭାଷାରେ କିଛି ଲେଖା ଥିଲା, ତ ସେଇ ଲେଖାରୁ କିଛି ବାରି ହେଇଥାନ୍ତା ମନ୍ଦିରର କିମ୍ବଦନ୍ତୀ କ'ଣ, କେବେ ହେଇଥିଲା ଆଉ କେଉଁ ରଜା କରିଥିଲେ, ତା ସବୁ ବାରି ହେଇଥାନ୍ତା। ବଡ଼ ଦୁଃଖର କଥା, ବହୁତ ଦିନ ତଳେ ଗୋଟେ ବଜ୍ରପାତ ହୋଇଥିଲା। ସେଇ ବଜ୍ରପାତରେ ବିରଞ୍ଚି ନାରାୟଣଙ୍କର ମନ୍ଦିର ଚୁଳି ଖସି ପଡ଼ିଥିଲା। ଏଡ଼ତାଳର ଜଣେ